ପାଇଛି ମାଟ୍ରିକ୍ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 90.55%। ଚଳିତ ବର୍ଷ ମୋଟ 5,61,909 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି ମୋଟ 5,17,847 ଜଣ। ଛାତ୍ରଛାତ୍ରୀଙ୍କୁ A1 ଗ୍ରେଡ୍ ମିଳିଥିବା ବେଳେ A2ରେ 54,899 ଜଣ। ସେହିପରି B1ରେ 1,20,203, B2ରେ 1,42,266, ସି ଗ୍ରେଡ୍ରେ 1,16,111, ଡିରେ 69,245, ଇରେ 14,647 ଏବଂ ଏଫ୍ ଗ୍ରେଡ୍ରେ 7,790 ପିଲା ପାସ୍ କରିଛନ୍ତି। ଏଥର ମଧ୍ୟ ଛାତ୍ରମାନଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। 260,270 ଜଣ ଛାତ୍ରୀ ପାସ୍ କରିଥିବା ବେଳେ 256,877 ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ଏଥର ରେଗୁଲାରରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର 96.36% ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ସର୍ବନିମ୍ନ 83.03% ରହିଛି। ଗତ ବର୍ଷ କୋଭିଡ୍ ପାଇଁ ବୋର୍ଡର ବିକଳ୍ପ ବ୍ୟବସ୍ଥାରେ 97.89% ରେଜଲ୍ଟ ହୋଇଥିବା ବେଳେ ଏଥରକ 90.55% ଫଳ ହୋଇଛି। 1,170 ସ୍କୁଲରେ 100% ରେଜଲ୍ଟ ହୋଇଛି। ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 8,699 ପିଲା ଫେଲ୍ ହୋଇଛନ୍ତି ଏବଂ ଏ ପାସ୍ର ପରସେଣ୍ଟେଜ୍ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ୍ ହେଉଛି 90.55। ମୋର ପରିଶ୍ରମ ଆଶାରୁ ଅଧିକ ମିଳିଛି ମୋତେ। ମୁଁ ଆଶା କରିଥିଲି 90% ଆସିପାରେ, କିନ୍ତୁ ମୋତେ ଅଧିକ ମିଳିଛି ହେଲେ ଆହୁରି ଖୁସି ଲାଗୁଛି। ମାନେ ଆହୁରି ମାନେ ଏବେ ଆହୁରି ପଢ଼ିବାକୁ ଇଚ୍ଛା ହେଉଛି। ଏବେ ନିଜ ଗୋଲ୍କୁ ପୁରା ଆଚିଭ୍ କରିବାକୁ ପଡ଼ିବ, ଜୋସ୍ ଟାଇପ୍ର ଆସୁଛି। ମୋର 93% ଆସିଛି, ହେଲେ ବି ଆଉ ଟିକେ ଆସିଥିଲା ମାନେ 95 ହେବାର, ହେଲେ ବି ଯେତିକି ମୋର ହିସାବରେ ପରିଶ୍ରମ କରିଛି ସେତିକି ଆସିଛି। ମୁଁ ବହୁତ ଖୁସି ଅଛି, ମୁଁ ଏକ୍ସପେକ୍ଟ କରିଥିଲି 90%, କାରଣ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ପାଠପଢ଼ା ଆମକୁ ଯେଉଁ ପ୍ରୋସେସ୍ରେ ପଢ଼େଇଥିଲେ ଆମେ ଜାଣିଥିଲୁ ଆମେ 90% ରଖିବୁ ବୋଲି। ମୁଁ 93% ରଖିଛି, ତେଣୁକରି ମୁଁ ଖୁସି ଅଛି। ଯେଉଁ ଛାତ୍ରଛାତ୍ରୀମାନେ ଫେଲ୍ ହୋଇଛନ୍ତି ବୋର୍ଡ ପକ୍ଷରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଚିନ୍ତା କରାଯିବ। ରେଗୁଲାର ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ 11 ତାରିଖଠାରୁ 25 ତାରିଖ ଭିତରେ ଅନ୍ଲାଇନ୍ରେ ଆବେଦନ କରିବେ। ଏଥିସହ ମଧ୍ୟମା ଏବଂ ଓଏସ୍ସି ଛାତ୍ରଛାତ୍ରୀମାନେ ସେହି ସମୟରେ ମଧ୍ୟ ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ଆସନ୍ତା ଅଗଷ୍ଟ 1 ସପ୍ତାହରେ ପ୍ରଦାନ କରାଯିବ। ପରୀକ୍ଷାରେ ଅନୁପସ୍ଥିତ ଥିବା 45,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32,000 ପିଲାଙ୍କ ରିପୋର୍ଟ ଆସିଛି। ଅବଶିଷ୍ଟ 13,000 ପିଲାଙ୍କ ରିପୋର୍ଟ ମଗାଯାଇଛି। ସପ୍ଲିମେଣ୍ଟରି ତ ପ୍ରେଜେଣ୍ଟ ସିଷ୍ଟମରେ ଆମର ସପ୍ଲିମେଣ୍ଟରିର ସିଷ୍ଟମ ନାହିଁ, ତଥାପି ଆମେ ଦେଖୁଛୁ ପିଲାମାନଙ୍କର ସୁବିଧା ପାଇଁ ଆମେ ଚିନ୍ତା କରୁଛୁ ଗୋଟେ କିଛି ଅଲ୍ଟରନେଟିଭ୍ ଇଏ କରିବା ପାଇଁ। ପ୍ରାୟ 45,000-32,000 ଯେଉଁ ପିଲାମାନେ କ'ଣ ପାଇଁ ପରୀକ୍ଷା ଦେଇପାରିନାହାନ୍ତି ତା'ର ରିପୋର୍ଟ ଆସିଛି, ତାକୁ ଆମେ ଆମେ ଆନାଲିସିସ୍ କରୁଛୁ ଏବଂ ଅନ୍ୟାନ୍ୟ ଯେଉଁ ପିଲାମାନଙ୍କର ରିପୋର୍ଟ ଆସିଛି ତାକୁ ମଧ୍ୟ ଆଣିବୁ ଏବଂ ତାକୁ ଅନୁଧ୍ୟାନ କରିବୁ। ଏଥର 3ଟି ସ୍କୁଲରେ ଫଳାଫଳ ଶୂନ ରହିଛି, ସେ ଭିତରେ ମାଲକାନଗିରିର 2ଟି ଏବଂ ଅନୁଗୁଳ ଜିଲ୍ଲାରେ 1ଟି ସ୍କୁଲ ରହିଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତ ଗୌତମ ମହାତେଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।